ଘରକୁ ଦେଲା ଧୋକା, ପାଣି ପାଇଁ ଡହଳ ବିକଳ ସୁନା ବସିବାସୀ। ଗାଁ ନା ସିନା ସୁନା, ମାତ୍ର ଏଠାକାର ବାସିନ୍ଦାଙ୍କ ପାଇଁ ଜୀବନ ଏକ ସଂଗ୍ରାମ। ମୟୂରଭଞ୍ଜ କରଞ୍ଜିଆ ବ୍ଲକ କୁଳପୁଷି ପଞ୍ଚାୟତର ସୁନାପୋଷି ଗାଁରେ ଲାଗି ରହିଛି ପାଣି ସମସ୍ୟା। ସକାଳ ପାହିଲେ ଗାଁର ଆବାଳ ବୃଦ୍ଧ ବନିତା ଗରା ଡେକ୍ଚି ଧରି ବାହାରି ପଡ଼ନ୍ତି ପାଣି ଯୋଗାଡ଼ ପାଇଁ। ବାଧ୍ୟ ହେଇକରି ସାର୍ ସରକାରକୁ ଯେ ଆମେ ଜଣାଉଛୁ, ମାନେ 7 ଦିନ ଭିତରେ ସୁନାପୋଷିରେ ଯେଉଁ ନଳକୂପ ଅଛି ତାକୁ ମାନେ ପୁନର୍ ନୂତନ ଆର ବ୍ୟବସ୍ଥା କରାଯାଉ, ଯେ ଆମ ଗାଁ ଲୋକ ଯଦି ପାଣି ନାଇଁ ବାହାରିଲା ସମୟ କେତେ ସମୟ ବା ରହିବେ। ବାଧ୍ୟ ହେଇକରି ବନ୍ଧର ମଇଳା ପାଣି ଆଣିକରି ଆଜ୍ଞା ରୋଷେଇବାସରେ ବ୍ୟବସ୍ଥା କରାହେଉଛି। ଆମେ ତ ସବୁଆଡ଼େ କମ୍ପ୍ଲେନ୍ କରିସାରିଲୁଣି, ହେଲେ ବି ଆମକୁ ପାଣି ପାଇଁ ସୁବିଧା କରୁନାହାନ୍ତି। ଆଉ ଏମିତି ପାଣି ବି ଆମେ ରାତି 4ଟାରୁ ଆସିକି ଜଗିଛୁ, ହେଲେ ବି ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆହାର କୁନା ଦା କଲେ ଗୁଇଆ, ଆର ନା କଲେ ଜୁଇ ଆଲେ ଜମି ଆଲେ, ଆର ଯାହାନା ବ୍ୟବସ୍ଥା ହଁ ଅନାଗେ ତାଲେ, ଆର ଉନଝେ ରାସ୍ତା ହଁ, ଆର ଅନାକ ଓଡ଼ି ହରିଆଣିଲେ ବୁଝେଇବା ଯାହା ଲେଖାତେ ହୁଇମା ମେନ୍ତେଲେ ଆଶା କେନା। ଗାଁରେ 3ଟି ସାହି ରହିଛି ଯେଉଁଠି 55 ଆଦିବାସୀ ପରିବାର ବସବାସ କରନ୍ତି। ଏମାନଙ୍କ ପାଇଁ 3ଟି ଗଭୀର ନଳକୂପ ମଧ୍ୟ ରହିଛି, ମାତ୍ର ଉପର ସାହିର ନଳକୂପରୁ ଠିକ୍ ଭାବେ ପାଣି ବାହାରୁଥିବା ବେଳେ ହୁଡ଼ି ସାହି ବନ୍ଧ ସାହିରେ ଥିବା ନଳକୂପରୁ ଗୋଳିଆ ପାଣି ବାହାରୁଥିବା ଅଭିଯୋଗ ହେଉଛି। ସେହିଭଳି ବସୁଧା ଯୋଜନାରେ ସୁନାପୋଷି ସ୍କୁଲ ପରିସରରେ ଏକ ଛୋଟ ପାଣି ଟାଙ୍କି କରାଯାଇଛି, ମାତ୍ର ସେହି ପାଣି ସମସ୍ତଙ୍କୁ ଅଣ୍ଟୁନଥିବା ଅଭିଯୋଗ ହେଉଛି। ସରକାର କହୁଛନ୍ତି ଆଦିବାସୀ ପାଇଁ ଡିବି ଡିବି ବାଧା ପିଟୁଛନ୍ତି, ଅନେକ ଗୁଡ଼ାଏ ତାଙ୍କର କ'ଣ ସରକାରୀ ଯୋଜନା ରହିଛି, କିନ୍ତୁ ଆଦିବାସୀମାନଙ୍କ ପାଖରେ କିଛି ବି ପହଞ୍ଚୁନି ଆଜ୍ଞା। ସବୁ ସହରବାସୀଙ୍କ ପାଇଁ ଯୋଜନା ବୋଧେ ହଁ ପଞ୍ଚାୟତରେ ଜଣା ହେଇଥିଲା ସରପଞ୍ଚକୁ, ଭିଏଲ୍ଡବ୍ଲ୍ୟୁକୁ, ଆଉ ସମସ୍ତଙ୍କୁ ଅଫିସିଆଲ ଲାଇନ୍ ବ୍ଲକ୍ ଲାଇନ୍ର କେହି ଶୁଣିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ପାଇନୁ, ମାନେ ଏଇଭଳିଆ ହଇରାଣରେ ଆମେ ବର୍ତ୍ତମାନ ପଡ଼ି ରହିଛୁ। ଗୋଟେ ଘରେ ଯେତେବେଳେ ଆମେ ଫୁଲ୍ କରିବା ପାଇଁ ଆମକୁ ଅଧଘଣ୍ଟାଟେ ପାଣି ମାନେ ଲାଗୁଛୁ ଟାଇମ୍, ଆଉ ଆମେ ଘର କାମ ବି କିଛି କରିପାରୁନୁ, ପାଣି ପାଇଁ ଆମର ସମୟ ବିତି ଯାଉଛି। ଏଇସବୁ ସେମାନେ ମୋତେ ପ୍ରୋବ୍ଲେମ୍ ସବୁ ବତେଇଥିଲେ, ତେଣୁ ମୁଁ ସରକାରଙ୍କୁ ପ୍ରଶାସନଙ୍କୁ ଦାବି ରଖୁଛି ଯେ ତୁରନ୍ତ ଆମର କୁଳପୋଷି ପଞ୍ଚାୟତର ଏଇ ସୁନାପୋଷି ଗ୍ରାମକୁ ପାଣି ସମସ୍ୟାଟା ଟିକେ ସମାଧାନ କରିଦିଅନ୍ତୁ। ଗ୍ରୀଷ୍ମ ଆରମ୍ଭରୁ ବି ଜଳ କଷ୍ଟ, ପାଣି ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସଂଗ୍ରାମ କରୁଛନ୍ତି ଅଞ୍ଚଳବାସୀ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।